କାହାଣୀ ଅନ୍ଧକାର ପରେ ଆଲୋକ ଭଗବତ ଗୀତା ଦ୍ୱାରା ଅନୁପ୍ରାଣିତ ଏକ ଜୀବନ ପରିବର୍ତ୍ତନକାରୀ କାହାଣୀ। ରବି ଏକ ମଧ୍ୟବିତ୍ତ ପରିବାରର ଏକମାତ୍ର ପୁଅ ଥିଲେ। ତାଙ୍କ ବାପା ଜଣେ ସରକାରୀ ସ୍କୁଲ ଶିକ୍ଷକ ଥିଲେ ଏବଂ ତାଙ୍କ ମା ଜଣେ ଗୃହିଣୀ ଥିଲେ। ରବି 10 ବର୍ଷର ଥିଲେ ତାଙ୍କ ବାପା ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ତାଙ୍କ ଜୀବନରେ ଅନ୍ଧକାର ଆସିଗଲା। ତାଙ୍କ ମା ସିଲେଇ କାମ କଲେ ଏବଂ ରବିଙ୍କୁ ତାଙ୍କ ପାଠପଢ଼ାରେ ନିୟୋଜିତ ରଖିଲେ। ରବି ବୁଝିପାରିଲେ ଯେ ସେ ଏବେ କେବଳ ନିଜ ଜୀବନର ବୋଝ ନୁହେଁ ବରଂ ତାଙ୍କ ମାଙ୍କ ଆଶାର ଭାର ତାଙ୍କ କାନ୍ଧରେ ବୋହିଛନ୍ତି। ସେ ପିଲାଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଦିନେ ଜଣେ ଅଧିକାରୀ ହେବାକୁ ସ୍ଥିର କରିଥିଲେ। ଏପରି ଏକ ପୁଅ ଯିଏ ତାଙ୍କ ମାଙ୍କ ଦୁଃଖକୁ ଦୂର କରିପାରିବ। ସେ ସ୍କୁଲ ଶେଷ କରିଥିଲେ, କୌଣସି ପ୍ରକାରେ କଲେଜ ସମାପ୍ତ କରିଥିଲେ ଏବଂ ତାପରେ ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ରବି ସକାଳ 4ଟାରେ ଉଠି ମନ୍ଦିରକୁ ଯାଉଥିଲେ, ଦୀପ ଜାଳୁ ଦେଉଥିଲେ ଏବଂ ତାପରେ ନିଜ ପୁସ୍ତକରେ ବୁଡ଼ି ରହୁଥିଲେ। ସେ କେବଳ ଗୋଟିଏ ଜିନିଷ ଦେଖୁଥିଲେ, ସଫଳତା। କିନ୍ତୁ ସେ ପ୍ରଥମ ଥର ପାଇଁ ବିଫଳ ହୋଇଥିଲେ। ତାଙ୍କ ମା କହିଲେ, ଠିକ୍ ଅଛି ପୁଅ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ସେ ପୁଣି ଚେଷ୍ଟା କଲେ କିନ୍ତୁ ଦ୍ୱିତୀୟ ଥର ଫଳାଫଳ ସମାନ ଥିଲା। ସେ ପୁଣି ବିଫଳ ହେଲେ। ଏବେ ସମ୍ପର୍କୀୟମାନେ ତାକୁ ଗାଳି ଦେବାକୁ ଲାଗିଲେ। କେତେକ କହୁଥିଲେ ସେ ଏହା କରିବେ ନାହିଁ। ଅନ୍ୟମାନେ ହସି ହସି କହୁଥିଲେ ସେ ଚାକିରି ଚାହାନ୍ତି ନାହିଁ, ସେ ଶୋଇବାକୁ ଚାହାନ୍ତି। ରବି ନିଜ ଆଖିକୁ ଚାହିଁ ପାରୁନଥିଲେ। ପ୍ରତିଦିନ ତାଙ୍କ ମା ଚୁପଚାପ ତାଙ୍କ ପାଇଁ ଚା ତିଆରି କରୁଥିଲେ ଏବଂ ତାଙ୍କ ମୁଣ୍ଡକୁ ଆଲିଙ୍ଗନ କରୁଥିଲେ। କିନ୍ତୁ ସେହି ସ୍ନେହ ରବି ପାଇଁ ଏକ ବୋଝ ପାଲଟି ଯାଇଥିଲା। ଯେତେବେଳେ ତାଙ୍କୁ ତୃତୀୟ ଥର ପାଇଁ ପୁଣି ଚୟନ କରାଯାଇନଥିଲା, ରବି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସେ ନିଜକୁ ତାଙ୍କ କୋଠରୀରେ ବନ୍ଦ କରିଦେଲେ, ତାଙ୍କ ଫୋନ୍ ବନ୍ଦ କରିଦେଲେ, ବନ୍ଧୁମାନଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଲେ, ଖାଇବା ପିଇବା ବନ୍ଦ କରିଦେଲେ। ଗୋଟିଏ ରାତିରେ ସେ ଟେରାସକୁ ଯାଇ ରେଲିଂ ପାଖରେ ଠିଆ ହୋଇ ନିଜକୁ କହିଲେ, ମୁଁ ଆଉ ସହ୍ୟ କରିପାରୁନାହିଁ। ଏତିକି ବାସ୍, ମୁଁ ସବୁକିଛି ଶେଷ କରିଦେବି। ଠିକ୍ ସେତିକି ବେଳେ ତାଙ୍କ ମାଙ୍କ କୋମଳ ସ୍ଥିର ସ୍ୱର ପଛରୁ ଆସିଲା, ବସରା ପୁଅ। ରବି ବୁଲି ପଡ଼ିଲେ। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ତାଙ୍କ ମା ଚୁପଚାପ ତାଙ୍କ ହାତରେ ଏକ ପୁରୁଣା ପୁସ୍ତକ ରଖି କହିଲେ, ଏହା ତୁମ ବାପାଙ୍କ ଗୀତା। ଆଜି ଏହାକୁ ଥରେ ପଢ଼, ତାପରେ ତୁମେ ଯାହା ଇଚ୍ଛା କର। ରବି ଅନିଚ୍ଛା ସହିତ ଗୀତାର ପୃଷ୍ଠାଗୁଡ଼ିକ ଓଲଟାଇଲେ ଏବଂ ପ୍ରଥମ ପୃଷ୍ଠାରେ ଲେଖା ଥିଲା, ଯେତେବେଳେ ଜଣେ ବ୍ୟକ୍ତି ଆସକ୍ତିରେ ଫସିଯାଏ ସେ ତାର କର୍ତ୍ତବ୍ୟ ଭୁଲିଯାଏ। ତାପରେ ତାଙ୍କ ଆଖି ଏହି ଧାଡ଼ି ଉପରେ ପଡ଼ିଲା, ହେ ଅର୍ଜୁନ, ତୁମର କର୍ତ୍ତବ୍ୟ କର, ଫଳାଫଳ ବିଷୟରେ ଚିନ୍ତା କର ନାହିଁ। ସେ ଅଟକି ଗଲେ। ପ୍ରଥମ ଥର ପାଇଁ ତାଙ୍କୁ ଲାଗିଲା ଯେପରି ଏହି ଶବ୍ଦଗୁଡ଼ିକ କୌଣସି ପୁସ୍ତକ ପାଇଁ ନୁହେଁ ବରଂ ତାଙ୍କ ନିଜ ପାଇଁ ଲେଖାଯାଇଛି। ସେ ପୃଷ୍ଠାଗୁଡ଼ିକ ଓଲଟାଇ ପ୍ରତ୍ୟେକ ଧାଡ଼ି ତାଙ୍କ କ୍ଷତ ଉପରେ ମାଡ଼ଥିଲା ପରି ମନେ ହେଉଥିଲା। ଆତ୍ମା ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ। ତୁମେ ଯାହା ହରାଇଛ ହୁଏତ ତାହା କେବେ ତୁମର ନୁହେଁ ଏବଂ ଯାହା ତୁମର ତାହା କେବେ ତୁମଠାରୁ ଛଡ଼ାଇ ନିଆଯିବ ନାହିଁ। ରବି ସାରା ରାତି ଗୀତା ପଢ଼ିଥିଲେ। ସେହି ରାତିରେ ପ୍ରଥମ ଥର ପାଇଁ ସେ ନିଜ ଭିତରେ ଏକ ଶାନ୍ତି ଅନୁଭବ କରିଥିଲେ। ସେ ବୁଝିପାରିଲେ ଯେ ଏପର୍ଯ୍ୟନ୍ତ ସେ କେବଳ ସଫଳତା ପଛରେ ଧାଉଁଥିଲେ, କିନ୍ତୁ ଜୀବନ କେବଳ ତାଙ୍କର କର୍ତ୍ତବ୍ୟ ପୂରଣ କରିବା ବିଷୟରେ, ପରିଣାମ କେବଳ ଈଶ୍ୱରଙ୍କ ଇଚ୍ଛା। ପହରଦିନ ସକାଳେ ରବି ଉଠିଲେ। ସେ ତାଙ୍କ ମାଙ୍କ ପାଦ ଛୁଇଁ ହସି କହିଲେ, ଏବେ ମୁଁ ପୁଣି ଲଢ଼ିବି, କିନ୍ତୁ ଏଥର ମୁଁ ହାରିବାକୁ ଭୟ କରିବି ନାହିଁ। କାରଣ ଏବେ ମୁଁ ନିଜ ଉପରେ ନୁହେଁ ବରଂ ଈଶ୍ୱରଙ୍କ ନ୍ୟାୟ ଉପରେ ବିଶ୍ୱାସ କରେ। ସେ ପୁଣି ଥରେ ପଢ଼ିବାକୁ ବସିଲେ, କିନ୍ତୁ ଏଥର ତାଙ୍କ ଆଖିରେ କେବଳ ଲକ୍ଷ୍ୟ ନୁହେଁ, ଧୈର୍ଯ୍ୟ ଥିଲା। ତାଙ୍କ ମନରେ କେବଳ ଜିଦ୍ ନୁହେଁ ବରଂ ସମର୍ପଣ ଥିଲା ଏବଂ ତାଙ୍କ ହୃଦୟରେ କେବଳ ଭୟ ନୁହେଁ ବରଂ ଗୀତାର ଜ୍ଞାନ ଥିଲା। 6 ମାସ ପରେ ଫଳାଫଳ ଆସିଲା। ଏଥର ସେ ସଫଳ ହୋଇଥିଲେ। ତାଙ୍କ ମାଙ୍କ ଆଖି ଲୁହରେ ପୂର୍ଣ୍ଣ ଥିଲା, କିନ୍ତୁ ସେଗୁଡ଼ିକ ଦୁଃଖର ଲୁହ ନୁହେଁ ବରଂ ଈଶ୍ୱରଙ୍କ ପ୍ରତି କୃତଜ୍ଞତାର ଲୁହ। ରବି ଗୀତାକୁ ତାଙ୍କ କପାଳରେ ଚାପି ନିଜକୁ କହିଲେ, ଯଦି ମା ସେହି ରାତିରେ ମୋତେ ଗୀତା ଦେଇନଥାନ୍ତେ ତେବେ ମୁଁ ଆଜି ଏହି ପୃଥିବୀରେ ନଥାନ୍ତି। କିନ୍ତୁ ଗୀତା କେବଳ ମୋ ଜୀବନ ରକ୍ଷା କରିନଥିଲା ବରଂ ମୋର ଚିନ୍ତାଧାରା ବଦଳାଇ ଦେଇଥିଲା। ଏବେ ମୁଁ ସବୁ କିଛି କରେ, କିନ୍ତୁ ଫଳାଫଳର ଚିନ୍ତା ମୁଁ ଈଶ୍ୱରଙ୍କ ଉପରେ ଛାଡ଼ିଦିଏ। ସାରାଂଶ ହେଉଛି, ଏହା ଜଣେ ଯୁବକର କାହାଣୀ ଯିଏ ବାରମ୍ବାର ବିଫଳତା ଯୋଗୁଁ ଭାଙ୍ଗି ପଡ଼ିଥିଲା। ସେ ନିରାଶା ଏବଂ ଆତ୍ମହତ୍ୟାର ଚିନ୍ତାଧାରାରେ ଆକ୍ରାନ୍ତ ହୋଇଥିଲା, କିନ୍ତୁ ଭଗବତ ଗୀତାର ଜ୍ଞାନ ତାଙ୍କୁ କେବଳ ରକ୍ଷା କରିନଥିଲା ବରଂ ତାଙ୍କର ଚିନ୍ତାଧାରା ଏବଂ
ଆତ୍ମା ଏବଂ କାର୍ଯ୍ୟକୁ ମଧ୍ୟ ପରିବର୍ତ୍ତନ କରିଥିଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଆମେ ଜୀବନ ଯୁଦ୍ଧରେ ହାରିବା ଆରମ୍ଭ କରୁ, ଗୀତା ଆମକୁ ପୁନର୍ବାର ଉଠିବାରେ ସାହାଯ୍ୟ କରେ। ଗୀତା କେବଳ ଏକ ପୁସ୍ତକ ନୁହେଁ, ଏହା ଆତ୍ମା ପାଇଁ ଖାଦ୍ୟ। ଏହା ଏକ ମରଣଶୀଳ ମନକୁ ଜୀବନ ଫେରାଇ ଆଣେ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ନିହାତି କରନ୍ତୁ ଏବଂ ଏହିଭଳି ମୋଟିଭେସନାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ହିନ୍ଦ।